ଆଳୁ, ପିଆଜ, ଟମାଟର ଆଜି କ'ଣ ରସୁଣ ଆସିନି? କାହିଁ ତମାନ ପାଖରେ ରସୁଣ କେଉଁଠି ଦେଖାଯାଉନି? ଶୀତ ପଡ଼ିଲାଣି। ସିଏ ଅଳସୁଆଟା କହିଲା କ'ଣ ଯିବା ଶୀତରେ ଅଜାଙ୍କ ପାଖକୁ। ସେଇପାଇଁ କମ୍ବଳ ଘୋଡ଼େଇ ଶୋଇପଡ଼ିଛି ଆଉ। ସବୁବେଳେ ଖାଲି ନେଗେଟିଭ୍ ଭାବିଲା ଆଉ। ହଉ, ଆଜି ତମାନଙ୍କୁ ଗୋଟେ ଗପ କହୁଛି। ଏ ଗପରୁ ଆମେ ବହୁତ କିଛି ଶିଖିବା, ବୁଝିଲ? ହଉ ଅଜା, ଗପ ଆରମ୍ଭ କର। ଆମେ ପରା ଗପ ଶୁଣିବା ପାଇଁ ଆସୁଛୁ, ରସୁଣ ନ ଆସୁ ଆମେ ଶୁଣିବୁ ଆଉ। ହଁ ହଁ ଅଜା, ଲେଟ୍ କାହିଁ କରୁଛ? ଆରମ୍ଭ କର ଗପ। ହଉ, ଗପ ଏବେ ଆରମ୍ଭ କରୁଛି। ଗୋଟେ ଗାଁରେ ଗୋଟେ କୃଷକ ରହୁଥିଲା। ଆଉ ତା'ର ଜୀବଜନ୍ତୁ ପାଳିବାରେ ବହୁତ ସଉକ। ସେ ଜୀବଜନ୍ତୁ ପାଳୁଥିଲା। ଆଉ ସେମାନଙ୍କ ମଧ୍ୟରେ ଗୋଟେ ମାଙ୍କଡ଼ ଆଉ ଗୋଟେ ଠେକୁଆକୁ ବି ରଖିଥିଲା। ଦିନେ କ'ଣ ହେଲା, ସେ ଚିନ୍ତା କଲା ମାଙ୍କଡ଼ ଆଉ ଠେକୁଆ ଭିତରେ ଗୋଟେ ପରୀକ୍ଷା କରିବ। ଆଉ ସେମାନଙ୍କୁ ଦିନେ ପାଖକୁ ଡାକିଲା ଆଉ କହିଲା, ମାଙ୍କଡ଼, ଠେକୁଆ, ଏଠି ଯେଉଁ ବଡ଼ ଜମିଟା ଦେଖୁଛ, ଏଇ ଜମିରେ ମୁଁ ବହୁତ ସାରା ଗାତ କରିବି। ଆଉ ଗୋଟିଏ ଗାତରେ ଗାଜର ଲୁଚେଇ ରଖିବି। ତୁମେମାନେ ଦେଖିବା ଗାଜର କିଏ ପ୍ରଥମେ ଆଣି ମୋତେ ଦେଉଛ। ମାଙ୍କଡ଼ ଆଉ ଠେକୁଆ ରାଜି ହୋଇଗଲେ। ଆଉ ସେ କୃଷକ ସେଇଆ କଲା, ବହୁତ ସାରା ଗାତ କଲା। ଆଉ ଗୋଟିଏ ଗାତ ଭିତରେ ଗାଜରଟି ଲୁଚେଇ ରଖିଲା। ଆଉ ସେ ଦୁଇ ଜଣ ମଧ୍ୟରୁ ଠେକୁଆଟି ବହୁତ ଚାଲାକ ଥିଲା। ସେ ପ୍ରଥମେ ଦୌଡ଼ି ଯାଇ ସବୁ ଗାତ ଖୋଳିବାକୁ ଲାଗିଲା। ଆଉ ମାଙ୍କଡ଼ଟି କ'ଣ କଲା, ଗୋଟିଏ ଗାତ ପାଖରେ ଯାଇକିରି ଶୋଇପଡ଼ିଲା। ଆଉ କହିଲା, ଏତେ ଗାତ କିଏ ଖୋଜିବ, କେଉଁଠି ଗାଜର ଥିବ? ଆଉ ସେ କ'ଣ କଲା, ଗୋଟିଏ ଗାତ ଧରି ତାପରେ ଶୋଇପଡ଼ିଲା। ଏପଟେ ଠେକୁଆ ସବୁ ଗାତ ଖୋଳି ଦେଖିଲା, ହେଲେ କେଉଁ ଗାତରେ ଗାଜର ମିଳିଲାନି। ଶେଷକୁ ଆଉ ଗୋଟିଏ ଗାତ ବାକି ଥିଲା। ସେ ଗାତ ଉପରେ ମାଙ୍କଡ଼ଟି ଶୋଇଥିଲା। ସେ ମାଙ୍କଡ଼ଟି ଏହା କହିଲା, ମାଙ୍କଡ଼, ସେପଟୁ ଟିକେ ଶୋଇଲୁ, ମୁଁ ଗାତଟା ଖୋଲି ଦେଇଯାଏ। ମାଙ୍କଡ଼ ନିଦ ବାଳରେ ସେପଟୁ ଶୋଇଲା। ଆଉ ସେ ଗାତଟି ସେ ଠେକୁଆ ଖୋଳିବାକୁ ଲାଗିଲା। ଆଉ ସେଇ ଗାତରେ ହିଁ ଗାଜର ବାହାରିଲା। ଆଉ ମାଙ୍କଡ଼ ଏହା ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲା। ଯେଉଁ ଗାତ ତଳେ ଶୋଇଥିଲା ସେଇ ଗାତରେ ହିଁ ଗାଜର ଥିଲା। ଠେକୁଆଟି ଗାଜର ବାହାର କରି ନେଇ ତା ମାଲିକଙ୍କୁ ଦେଲା। ବୁଝିଲ? ଏଇ ଗପରୁ ଆମେ କ'ଣ ଶିଖିଲେ? ଏଇ ଗପରୁ ଆମେ ତିନିଟା କଥା ଶିଖିଲେ। ପ୍ରଥମେ ଆମେ ଆମ କାମକୁ ନେଗେଟିଭ୍ ଭାବିବାନି। ଯେମିତି ମାଙ୍କଡ଼ଟା କାମକୁ ନେଗେଟିଭ୍ ଭାବିଲା। ଆଉ ଭାବିଲା, ଏତେ ସାରା ଗାତ, କେଉଁଥିରେ ଥିବ ଗାଜର, କିଏ ଖୋଜିବ? ଆଉ ଏହା ଭାବି କାମଟିକୁ ତା ପାଇଁ ବଡ଼ କରିଦେଲା। ଦ୍ୱିତୀୟରେ ଆମେ କ'ଣ ଶିଖିଲେ? ଆମେ ସଫଳତା ପାଇବା ପାଇଁ ହେଲେ କିଛି ନା କିଛି ଚେଷ୍ଟା କରିବାକୁ ପଡ଼ିବ। ଯେମିତି ମାଙ୍କଡ଼ଟି କିଛି ବି ଚେଷ୍ଟା କଲାନି। ମାଙ୍କଡ଼ ଯଦି ଯେଉଁ ଗାତରେ ଶୋଇଥିଲା ସେଇ ଗାତରୁ ଖୋଜିବା ଆରମ୍ଭ କରିଥାନ୍ତା, ତାହେଲେ ଗାଜର ସେ ପ୍ରଥମେ ପାଇଥାନ୍ତା। ଆଉ ଠେକୁଆ ଚେଷ୍ଟା କଲା, ଆଉ ଗାଜରଟି ପାଇଲା। ଆଉ ତୃତୀୟରେ ଆମେ କ'ଣ ଶିଖିଲେ? ଆମେ ସଫଳତା ପାଇବା ପାଇଁ ଚେଷ୍ଟା କରିବା, ଆଉ ଜଲ୍ଦି ହାରିଯିବା ନାହିଁ। କିଏ ଜାଣେ, ସଫଳତା କେବେ ବି ମିଳିପାରେ। ହଉ, ଟମାଟର, ଆଳୁ, ପିଆଜ, ଆଜି ପାଇଁ କାହାଣୀଟା କେମିତି ଲାଗିଲା? ଅଜା, ଆଜି କାହାଣୀଟା ବଢ଼ିଆ ଲାଗିଲା ଆଉ। ହଉ, ଏଥର ଆମେ ଯିବା। ହଉ ଅଜା, ଆମେ ଆସୁଛୁ। ହଉ, ତମମାନେ ଯାଅ, ମୁଁ ଯାଉ ଶୋଇବାକୁ ଆଉ। No, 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 no.